ଗୋଟେ ପିଲା ସାଧା ହେଲା ମାନେ ଯାଇକି ଶୋଇବ ଘୁମେଇବ, ଆଜି କିନ୍ତୁ ଚିକେନ ହଉଛି ବୋଲି ଦେଖ କାନ୍ଧରେ ଗାମୁଛା ପକେଇକି କିଚେନରେ କଣ ବନଉଛ ତମେ? ନୋ ଦାଟ୍ସ ନଟ୍ ଟ୍ରୁ। କେମିତି ଲୁକେଟ ଆଜି ଚିକେନ ଖାଇବ ବୋଲି କେତେ ଏକ୍ସାଇଟେଡ ସେ, ସେଥିପାଇଁ ତ ଖାଉଛୁ ଆଜି ନା। ସ୍ମେଲ ବହୁତ ବଢିଆ ଆସୁଛି। ନାଇଁ ନାଇଁ ମୋ ଚିକେନ ତରକାରୀ, ୟୁଆର କୁକିଂ ଆଇ ୱିଲ୍ ଇଟିଂ।